ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆସିକି ପହଞ୍ଚିଛି ବହୁତ ବଢ଼ିଆ ଜାଗାରେ, ଯାହାକି ଆପଣମାନେ ଦେଖିପାରୁଥିବେ। ଦେଖିବେ ପ୍ରବଳ ବି ଲୋକ ଅଛନ୍ତି, ଭିଡ଼ ବି ବହୁତ ବି ଅଛନ୍ତି। ଦେଖିପାରୁଥିବେ ଯଦି ଆଜି ଆମେ ମୁଁ ଆସିକି ପହଞ୍ଚି ଯାଇଛି ପଞ୍ଜାବର ଗୁରୁଦ୍ୱାର ଗୋଲ୍ଡେନ୍ ଟେମ୍ପଲ, ଯାହାକି ଦେଖିପାରୁଥିବେ ଦୃଶ୍ୟ। ଦେଖନ୍ତୁ ଏବେ ଏଇଟା ଏଣ୍ଟ୍ରି ଫିସ୍, ତ ମୋ ସାଙ୍ଗ ଯାହାକି ମୁଁ କ୍ୟାମେରା ଧରିବାକୁ ଯାଇଥିଲି, ତ ଦେଖିପାରୁଥିବେ ଏଇଠି ଦୃଶ୍ୟ। ପ୍ରବଳ ଲୋକ ବି ଅଛନ୍ତି, ମୁଁ ଧୀରେ ଧୀରେ ତାର ମନ୍ଦିର ଚଳକୁ ଯାଉଛି। ତ ଦେଖନ୍ତୁ କେତେ ଜାମ୍, ଦେଖିଲେ ବହୁତ ବହୁତ ଘର ଭଲ ବି ଡିଜାଇନ୍ ବି ବନେଇଛନ୍ତି। ତ ଦେଖିପାରୁଥିବେ ଦୃଶ୍ୟ, ଦେଖିପାରୁଥିବେ ଘର ବନାଇଛି, ବହୁତ ବଢ଼ିଆ ଲାଗୁଛି। ବହୁତ ଧୀରେ ଧୀରେ ମନ୍ଦିର ତରଫ ଯାଉଛି, ତ ଦେଖିପାରୁଥିବେ ମନ୍ଦିର ବହୁତ ବଢ଼ିଆ ବି ଆପଣଙ୍କର 1761 ମସିହାରୁ ହିଁ ମନ୍ଦିର ହିଁ ହେଇଛି, ଆପଣଙ୍କୁ ଦେଖିପାରୁଥିବେ। ତ ଦେଖନ୍ତୁ ଗାଡ଼ି ପାର୍କିଂ ପାଇଁ ବହୁତ ବି ସୁବିଧା ଅଛି, ତ ବହୁତ ଖରା ବି ହେଉଛି, ତ ଦେଖିପାରୁଥିବେ। ତ ବହୁତ ବଢ଼ିଆ ଜାଗା, ମନ୍ଦିରଟା ପୁରା ଏତେ ସୁନାରେ ହିଁ ତିଆରି ହେଇଛି, ତ ଗୋଲ୍ଡେନ୍ରେ ଦେଖିପାରୁଥିବେ ପ୍ରବଳ ଲୋକ। ମୁଁ ଖରାରେ ପୁରା ଏଣ୍ଟ୍ରି କଲାବେଳେ ବହୁତ ବନାଯାଇଛି, ଦେଖିପାରୁଥିବେ। ମୁଁ ବି ଭିତରକୁ ହିଁ ଯାଉଛି, ଧୀରେ ଧୀରେ ଦେଖିବା